ପ୍ରଥମେ ଦୁଷ୍କର୍ମ, ପରେ ଜୀବନରୁ ମାରିଦେବାକୁ ଉଦ୍ୟମ, କାମ ଦେବା ନାଁରେ ଡାକି ନେଇ ଜଘନ୍ୟକାଣ୍ଡ। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ। ଆଉ ଏହି ଜଘନ୍ୟ କାଣ୍ଡ ପଛରେ ରହିଛି ନିଜ ପିଇସି ଝିଅର ହାତ। ଗତ ଦୁଇ ମାସ ତଳେ ପିଇସି ଝିଅ କାମ ଦେବା ନାଁରେ ପୀଡ଼ିତାଙ୍କୁ ବାଲେଶ୍ୱର ନେଇଯାଇଥିଲେ। ସେଠାରେ ଏକ ହୋଟେଲରେ ରଖି ଯୁବତୀଙ୍କ ଇଚ୍ଛା ବିରୋଧରେ ତାଙ୍କୁ ଦୁଷ୍କର୍ମ କରାଯାଇଥିଲା। ହୋଟେଲରେ ରଖି ଖରାପ କାମରେ ନିୟୋଜିତ କରିବାକୁ ବାଧ୍ୟ କରାଯାଉଥିଲା। ଏପରିକି ଯୁବତୀ ପ୍ରତିବାଦ କରିବାରୁ ତାଙ୍କୁ ଛାତରୁ ଠେଲି ମାରିଦେବାକୁ ମଧ୍ୟ ଉଦ୍ୟମ କରାଯାଇଥିଲା। ଛାତରୁ ପଡ଼ି ଯୁବତୀଙ୍କ ଗୋଡ଼ ଭାଙ୍ଗିଯାଇଛି। ପରେ ସମ୍ପର୍କୀୟ ଖବର ପାଇ ସେଠାରେ ପହଞ୍ଚି ପୀଡ଼ିତାଙ୍କୁ ପ୍ରଥମେ ବାଲେଶ୍ୱର, ପରେ କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରିଥିଲେ। ତେବେ ଘଟଣାକୁ ନେଇ ପିସିଙ୍କ ଝିଅ ଓ ପୁଅ ନାଁରେ ଥାନାରେ ଅଭିଯୋଗ ହୋଇଛି। ହେଲେ ଘଟଣାକୁ ଦୁଇ ଦିନ ବିତି ଯାଇଥିଲେ ବି ଏଯାଏ ପୋଲିସ କାହାକୁ ଗିରଫ କରିନାହିଁ। ଅନ୍ୟପଟେ ଏସ୍ସିବି ମେଡିକାଲରେ ପୀଡ଼ିତାଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ ଉଚ୍ଚସ୍ତରୀୟ ଟିମ୍। ହେଲେ ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କ ଅନୁମତି ପରେ ବି ୱାର୍ଡରେ ଥିବା କର୍ମଚାରୀ ଟିମ୍କୁ ପୀଡ଼ିତାଙ୍କୁ ଭେଟିବାକୁ ଦେଇନଥିଲେ। ଆଉ ଏସ୍ସିବି ମେଡିକାଲରେ ପୀଡ଼ିତାଙ୍କ ସଠିକ୍ ଚିକିତ୍ସା କରାଯାଉନଥିବା ଟିମ୍ ସଦସ୍ୟ ଅଭିଯୋଗ କରିଛନ୍ତି। ଟୋଟାଲ ଓଭରଅଲ୍ ଲ ଉପରେ ଆମେ ଯେଉଁମାନେ ମାନେ ଜଷ୍ଟିସ୍ ଉପରେ କାମ କରୁଛୁ ସେମାନେ ସମସ୍ତେ ଏକାଠି ହେଇଥିଲୁ କି ଗୋଟେ ଝିଅ ଦୁଇ ମାସ ପର୍ଯ୍ୟନ୍ତ ତାକୁ ଧର୍ଷଣ କରାଯାଇଛି। ହୋଟେଲରେ ରଖି ଗୋଟେ ପ୍ରଷ୍ଟିଟ୍ୟୁଟ୍ କାମରେ ଲଗାଇବା ପାଇଁ ତାଙ୍କୁ ପ୍ରୟାସ କରାଯାଇଛି। ସେ ଝିଅ ତାର ଆଖି ବି ଗୋଟେ ଭଲ ନୁହଁ, ମାନେ ରାଇଟ୍ ସାଇଡ୍ ଆଖି ସେ ଜଣେ ଭଲ ଦେଖିପାରୁନାହାନ୍ତି। ଆଉ ଦୁଇ ମାସ କାଳ ତାଙ୍କୁ ଜବରଦସ୍ତି ଧର୍ଷଣ କରାହେଇଛି। ତା ସହିତ ଯେତେବେଳେ ସେ ଦୁଇ ମାସ ପରେ ମଧ୍ୟ ରାଜି ହେଉନି ଆଉ ବିରୋଧ କରୁଛି, ଏଇସବୁ ମାନେ ଗୋଟେ ପ୍ରଷ୍ଟିଟ୍ୟୁଟ୍ କାମରେ ସେ କରିବନି ବୋଲି ବିରୋଧ କରିଛି, ସେତେବେଳେ ତାକୁ ସେଇ ନେଇଥିବା ବ୍ୟକ୍ତି ଆଉ ହୋଟେଲ ଓନର ତାକୁ ଛାତରୁ ଠେଲି ଦେଇଥିଲେ, ଯଦ୍ୱାରା ଝିଅର ଗୋଡ଼ ଦୁଇଟା ଭାଙ୍ଗି ଯାଇଛି। ଏତେ ସବୁ କଥା ହେଲା ପରେ ଆମେ ଆସିକି କନ୍ସର୍ନ ଡକ୍ଟରଙ୍କୁ ଭେଟିଲୁ। ତାପରେ ଆମେ ଚାହିଁଲୁ କି ଆଟେଣ୍ଡାନ୍ସକୁ ଭେଟିବୁ କହିକି, ଯେତେବେଳେ ପରମିସନ ଆମ ପାଖରେ ଅଛି ସୁପରିନଟେଣ୍ଡେଣ୍ଟ ଦେଇଛନ୍ତି କହିକି, ସେତେବେଳେ ବି ଆମକୁ କନ୍ସର୍ନ ଡକ୍ଟର କିମ୍ବା ଆସିଷ୍ଟାଣ୍ଟ ଡକ୍ଟର ଆଲାଉ କରିନଥିଲେ। ଏସ୍ସିବି ମେଡିକାଲରେ ଚିକିତ୍ସା ଅବହେଳାରୁ ପୀଡ଼ିତା ଏବେ ଜୀବନ ସହ ସଂଘର୍ଷ କରୁଛନ୍ତି। ସେପଟେ କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ପାଖରେ ଏନେଇ କୌଣସି ସଠିକ୍ ଖବର ନାହିଁ। କଟକ ବଡ଼ ମେଡିକାଲରେ ପୀଡ଼ିତା ଥିବାବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀ କିନ୍ତୁ କହୁଛନ୍ତି ଭୀମସାର ମେଡିକାଲ କଥା। ଆଉ ଏ ହେଉଛି ମନ୍ତ୍ରୀ ନବ ଦାସଙ୍କ ଟ୍ୱିଟ୍। ମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି ଭୀମସାର ମେଡିକାଲ ସୁପରିଟେଣ୍ଡେଣ୍ଟଙ୍କୁ ଇନକ୍ୱାରି କରିବାକୁ କୁହାଯାଇଛି। 72 ଘଣ୍ଟା ମଧ୍ୟରେ ତଦନ୍ତ କରି ସେ ରିପୋର୍ଟ ଦେବେ। କିନ୍ତୁ ବାସ୍ତବ କଥା ହେଉଛି ପୀଡ଼ିତା ଏସ୍ସିବି ମେଡିକାଲ ଅଛନ୍ତି। ଏ ସବୁଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି ଲୋକଙ୍କ ପାଇଁ କେତେ ସଚେତନ ଆମ ସ୍ୱାସ୍ଥ୍ୟ ବିଭାଗ। ଜଣେ ଦିବ୍ୟାଙ୍ଗ ଯୁବତୀଙ୍କ ସହ ଦୁଷ୍କର୍ମ ପରେ ମାରିଦେବାକୁ ଉଦ୍ୟମ କରାଯାଉଛି, ପରେ ପୀଡ଼ିତା ମେଡିକାଲରେ ପଡ଼ି ରହିଥିଲେ ବି ସଠିକ୍ ଚିକିତ୍ସା କରାଯାଉନାହିଁ। ଆଉ ଏନେଇ ଥାନାରେ ମଧ୍ୟ ଅଭିଯୋଗ ହୋଇଛି। ପୋଲିସ କାହାକୁ ଗିରଫ କରିନଥିବା ବେଳେ ସ୍ୱାସ୍ଥ୍ୟ ବିଭାଗର ଏଭଳି ଟ୍ୱିଟ୍ ରାଜ୍ୟରେ ମହିଳାଙ୍କୁ ସମ୍ମାନ କଥାକୁ ଉପହାସ କରୁଛି। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଦର୍ଗ ଷ୍ଟଡିଙ୍ଗ।